ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜେନା ୟୁଟ୍ୟୁବ୍ ଚ୍ୟାନେଲକୁ ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇଆସିଛି ପଚିଶଟି ଜଣା ଅଜଣା କଥା ଯାହା ଆପଣମାନେ ଜାଣିଛନ୍ତି କିନ୍ତୁ ଆଉଥରେ ମନେ ପକାଇ ଦିଅନ୍ତୁ ମହାତ୍ମା ଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା ତେବେ ପ୍ରଶ୍ନର ଉତ୍ତର ଆପଣମାନେ ଭାବିକି ପ୍ରଥମେ କମେଣ୍ଟ ବକ୍ସରେ ଦିଅନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ତିରିଶ ଜାନୁଆରୀ ଉଣେଇଶହ ଅଠଚାଳିଶ ମସିହାରେ ପାଟଣା ନଗରର ପ୍ରାଚୀନ ନାମ କ'ଣ ପାଟଣା ନଗରର ପ୍ରାଚୀନ ନାମ କ'ଣ तबेहरा सठिक उत्तर हेउछि पाटळी पुत्र पाटळी पुत्र काहा को सीमांत गांधी बोली कोहा जाए? क्यों व्यक्ति को सीमांत गांधी बोली कोहा जाय तबेहरा सठिक उत्तर हेउछि अब्दुल गफर खान पर्वतीय प्रश्न लूणा पाई होईथिबा यात्रा रो नाम कोन लूणा पाई होईथिबा यात्रा रो नाम कौन? तबे ताहा हेउछि डांडी

মোহন জোদারকু আউ কেউ নামরে নামের জন তাহাকু তাহা মাউট অফ ডেড বলি জনা যাই রেবিজ টিকার খোঁজ কি রেবিজ টিকার খোঁজ কি তেমন এর সঠিক উত্তর হেউছি লুই পাশ্চর লুই ପାଞ୍ଚର୍ ପରବର୍ତ୍ତୀ ପ୍ରଶ୍ନ ଭାରତର ନେପୋଲିଅନ୍ ବୋଲି କାହାକୁ କୁହାଯାଏ ଭାରତର ନେପୋଲିଅନ୍ ବୋଲି କାହାକୁ କୁହାଯାଏ ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ରଗୁପ୍ତ ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ୍ ବୋଲି କୁହାଯାଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁ ଏଚ୍ ଓର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେୱା ଯେଉଁଟାକି ସୁଇଜରଲ୍ୟାଣ୍ଡ ଠାରେ ଅବସ୍ଥିତ ପାକିସ୍ତାନର ସୀମାରେଖାକୁ କ'ଣ କୁହାଯାଏ ପାକିସ୍ତାନର ସୀମାରେଖାକୁ କ'ଣ ବୋଲି କୁହାଯାଏ ତେବେ ତାହାକୁ ରେଡ଼୍ କିଲ୍ଫ ରେଖା ବୋଲି କୁହାଯାଏ ରେଡ଼୍ କିଲ୍ଫ ମନେ ରଖନ୍ତୁ ଭାରତରେ ସର୍ବପ୍ରଥମେ ପରମାଣୁ ପରୀକ୍ଷଣ କେଉଁଠାରେ ହୋଇଥିଲା ଭାରତରେ ସର୍ବପ୍ରଥମେ ପରମାଣୁ ପରୀକ୍ଷଣ বার মনেশ চৌস্তরী পোখরণ রাজস্থান ঠার সর্বপ্রথমে হয়েছিল অলম্পিক পদবী জিতি প্রথম ভারতীয় মহিলা অলম্পিক পদবী জিতি প্রথম ভারতীয় মহিলা হচ্ছেন কন্নব মালেশ্বরী কন্নব মালেশ্বরী কেউ ভিটামিন অভাবের রক্তর প্রবাহ বন্ধ হুয়ে নাও ভিটামিন অভাব রক্তর প্রবাহ বন্ধ হে না ভিটামিন কে ভিটামিন ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ କେତେ ବର୍ଷକୁ ଥରେ ହୋଇଥାଏ ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ ଚାରି ବର୍ଷକୁ ଥରେ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ ତେବେ କୁହନ୍ତୁ ହିନ୍ଦୀ ଦିବସ କେବେ ପାଳନ କରାଯାଏ ହିନ୍ଦୀ ଦିବସ କେବେ ପାଳନ କରାଯାଇଥାଏ ତେବେ ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର ଚଉଦ ତାରିଖକୁ ହିନ୍ଦୀ ଦିବସ ବୋଲି ପାଳନ କରାଯାଏ କଟକ କେଉଁ ନଦୀ ଉପରେ ସ୍ଥିତ ବା କଟକ ସହରରେ କେଉଁ ନଦୀ ପ୍ରବାହିତ ତେବେ ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ତେବେ ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ ପ୍ରତିଭା ପାଟିଲ ଗୌତମ ବୁଦ୍ଧଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ କେଉଁଠି ତେବେ ତାହା ହେଉଛି ଲୁମ୍ବିନୀ ଯେଉଁଟା ରହିଛି ନେପାଳଠାରେ ଭାରତର ପଶ୍ଚିମରେ କେଉଁ ସାଗର ଅବସ୍ଥିତ ଭାରତର ପଶ୍ଚିମ ଭାଗରେ କେଉଁ ସାଗର ଅବସ୍ଥିତ ତେବେ ଏହାର ସଠିକ୍ ଉତ୍ତର ହେଉଛି ଆରବ ସାଗର ଆରବ ସାଗର ଅବସ୍ଥିତ କେଉଁ ରାଜ୍ୟରୁ ଅଲଗା ହୋଇ ତେଲେଙ୍ଗାନା ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠିତ ହୋଇଛି କେଉଁ ରାଜ୍ୟରୁ ଅଲଗା ହୋଇ ତେବେ ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ସର୍ବପ୍ରଥମେ ସେ ଆନ୍ଧ୍ରପ୍ରଦେଶ ସହିତ ମିଶିକି ଥିଲା ଦିଲ୍ଲୀ ସ୍ଥିତ ଜୁମା ମସ୍ଜିଦ୍ କିଏ গঠন করে বা বনাইলে দিল্লি স্থিত জুমা মসজিদ শাহজাহা বনাইলে শাহজাহ হীরাকুদ ড্যাম কেউ নদী উপরে বনা যাইছি। হীরাকুদ ড্যাম কেউ নদী উপরে বনা যাইছি। তবে হীরাকুদ ড্যাম মহানদী উপরে বনা যাইছি। ପରବର୍ତ୍ତୀ ପ୍ରଶ୍ନ ସର୍ବପ୍ରଥମେ କିଏ ଚନ୍ଦ୍ରଗ୍ରହଣର କାରଣ ଆବିଷ୍କାର କରିଥିଲେ ବା କହିଥିଲେ ସର୍ବପ୍ରଥମେ କିଏ ଚନ୍ଦ୍ରଗ୍ରହଣର କାରଣ ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ ଆପଣ କହିପାରିବେ କାଗଜର ଆବିଷ୍କାର କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା କାଗଜର ଆବିଷ୍କାର କାଗଜର ଆବିଷ୍କାର ସର୍ବପ୍ରଥମେ ଚୀନ ଦେଶରେ ହୋଇଥିଲା ତେବେ ଫ୍ରେଣ୍ଡ ସିଏ ତ ଥିଲା ଜଣା ଜଣା କୋଶ୍ଚିନ୍ ର ପଚିଶଟି ପ୍ରଶ୍ନ ତେବେ ଆପଣମାନଙ୍କ ପାଇଁ ମୁଁ ଆହୁରି ପ୍ରଶ୍ନ ନେଇଆସିବି ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି